ତାପରେ ପ୍ରସ୍ତୁତ ରହିବେ ଗାଇଡ ଦଳ ନଗର ଆମର ପ୍ୟାରେଡ ଯେଉଁଠି ହଉଛି ତା ପାଖରେ ରହିଛି ଯୁଦ୍ଧନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେଥିପାଇଁ ପିଲାମାନଙ୍କ ଭିତରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି ବହୁତ ଭଲ କଥା ଗାଇଡ ଦଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦୟନଗର ତାପରେ ପ୍ରସ୍ତୁତ ରହିବେ ଜୁନିୟର ରେଡକ୍ରସ ଏଗେନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦୟନଗର ଜୁନିୟର ରେଡକ୍ରସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦୟନଗର ସିଭିଲିଆନ୍ ଗାର୍ଲସ୍ରେ ମଧୁସୂଦନ ଶିକ୍ଷା ନିବାସ ଦଳ।